ଓଡ୍ରାଫ ଟିମ୍ ଯାଇକି ନିଶ୍ଚୟ ଅଟକେଇ ପାରିଥାନ୍ତେ। ପ୍ରଥମ ଦୁଇଟି ଯୋଉ ପଏଣ୍ଟ କହିଲେ ସେ ଦୁଇଟିରେ ମୁଁ ବି ଏକମତ, କାରଣ ବିଭାଗ ଏସବୁ ଘଟଣାକୁ ଶିକାର ହଉ ବା ନିଆଁ ଲଗା ହଉ ସବୁକୁ ଚାପି ଚାପି ଚାଲିଥିଲେ, ଯାହାର ଫାଇଦାକାରୀ ଏବଂ ପତ୍ର ତୁଳାଳି ତା ସହିତ ମିଶି ଯାଇଛନ୍ତି। ଆପଣଙ୍କର ଯୋଉ ପ୍ରୋଟେକ୍ସନ ଫୋର୍ସ ଥିଲେ, ଯୋଉ ପ୍ରୋଟେକ୍ସନ ଫୋର୍ସ ଆମର ଥିଲେ, ଆସିଷ୍ଟାଣ୍ଟ କୁହାଯାଉଛି ତାଙ୍କୁ, ପ୍ରୋଟେକ୍ସନ ଆସିଷ୍ଟାଣ୍ଟ, କରୋନା ପରେ ପରେ ଯେତେବେଳେ ସମସ୍ତେ ଭୋକରେ ଅଛନ୍ତି, 250 to 300 PA ପିଲାଙ୍କୁ ପ୍ରୋଟେକ୍ସନ ଆସିଷ୍ଟାଣ୍ଟକୁ କାମରୁ ବାହାର କରିଦିଆଯାଇଛି, ଯୋଉମାନେ କି ବର୍ତ୍ତମାନ ରାଗ ରଖିକି ନିଆଁ ଲଗଉଛନ୍ତି। ତାଙ୍କ ସହିତ ଅଛନ୍ତି ମେଜର ଅଛନ୍ତି ଶିକାରୀ, ପନ୍ତା ଶିକାର ପାଇଁ ନିଆଁଟା ଲଗଉଛନ୍ତି। ଶିକାରକୁ ପୁରା ଆମ ବିଭାଗୀୟ ଅଧିକାରୀ ଯୋଉ ଡେପୁଟି ଡାଇରେକ୍ଟର ଅଛନ୍ତି ସେ ପୁରା ଲୁଚେଇକି ରଖିଛନ୍ତି, ଯୋଉ ପାଇଁକି ଆଜି ତାଙ୍କର ମୁହଁ ବଢିଛି ଆଉ ଆଜି କୋର୍ଟରେ ନିଆଁ ଲାଗିଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ମୁଁ ପରଦିନ ଯାଇଥିଲି ନିଆଁ ଲାଗିବା ଜାଗାକୁ, ପୁଡାଡିଆ ଏରିଆକୁ, ସେଠୁ ଦେଖିଲି ପାହାଡ଼ ଉପରୁ ତଳକୁ ନିଆଁ ଆସୁଛି। ଜେନେରାଲି ନିଆଁ ଯଦି ଗାଁ ଲୋକ ଲଗେଇବେ ତେବେ ତଳୁ ଉପରକୁ ଯିବ, କୋର୍ ଏରିଆରେ ଗାଁ ନାହିଁ, କେବଳ ଡିପାର୍ଟମେଣ୍ଟର ଷ୍ଟାଫ ଅଛନ୍ତି। ଡିପାର୍ଟମେଣ୍ଟ ଷ୍ଟାଫ ତ ନିଆଁ ଲଗଉନାହାନ୍ତି, ଦ୍ୱିତୀୟ ହେଲା ଶିକାରୀ, ଶିକାରୀ ଯାଇକି ନିଆଁ ଲଗଉଛନ୍ତି, ଶିକାର କରିସାରିକି ସରକାର ଏବେ ଗତକାଲି ଯାହା ଆପଣ ଶୁଣୁଥିଲେ ଆଜି ମଧ୍ୟ ସରକାର କହୁଛନ୍ତି ଯାହା ନିଆଁ ଲାଗିଛି ଗ୍ରାଉଣ୍ଡରେ ଲାଗିଛି, କୋଉ ବଡ ଗଛରେ ଲାଗିନାହିଁ, ଏମିତିକି କୋର୍ ଏରିଆରେ ଲାଗିନାହିଁ ବୋଲି ସରକାର ବର୍ତ୍ତମାନ ସୁଦ୍ଧା କହୁଛନ୍ତି। ଆପଣ କହୁଛନ୍ତି କୋର୍ ଏରିଆରେ ଲାଗିଛି, ଯଦି ପ୍ରକୃତରେ କୋର୍ ଏରିଆ ଲାଗିଛି ବୋଲି ଆପଣ କହୁଛନ୍ତି ତାହେଲେ ସରକାର ଏବେ ବି ଲୁଚାଉଛନ୍ତି, ଏକଥା ବୁଝିବାକୁ ପଡିବ। 100 to 120% ଶୁଣନ୍ତୁ, ସରକାରଙ୍କ ମୁଖପାତ୍ର ହେଲେ ବିଭାଗୀୟ ଅଧିକାରୀ ଯୋଉମାନେ ଫିଲ୍ଡରେ ଅଛନ୍ତି, ସରକାର ତ ନିଜେ ଆସିକି ଦେଖୁନାହାନ୍ତି, ଏମାନଙ୍କୁ ଏମାନେ ଅଛନ୍ତି ରିପ୍ରେଜେଣ୍ଟେଟିଭ, ଏମାନେ ଯାହା ରିପୋର୍ଟ ଦଉଛନ୍ତି ସରକାର ସେଟାକୁ ପ୍ରକାଶ କରୁଛନ୍ତି। ସବୁର ମୂଳ କାରଣ ହେଲା ବିଭାଗୀୟ ଅଧିକାରୀ।